ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଏଇ ଯେଉଁ ଗୋମାତା ଗୋଟେ ଖାଲ ଭିତରେ ପଡ଼ିଛନ୍ତି। ଆଉ ଇଏ ଆମର ଯିଏ ନନ୍ଦୀ ମହାରାଜ, ଯିଏ ମାନେ ଗୋଟେ ଦିନ ଏମିତି କଇରା ମାଡ଼ ତ ଯାହା ହେଇଥିଲା ହେଇଥିଲା, ତାପରେ ଖରାରୁ ବି ବହୁତ ତାଙ୍କର ଯେମିତି ପୁରା ସେନ୍ସଲେସ୍ ଟାଇପ୍ର ହେଇକିରି 3 ଦିନ 4 ଦିନ ପଡ଼ିଲା ପରେ ବି ଏମିତି ମାନେ ପଡ଼ିଲା ପରେ ଏମିତି ଅବସ୍ଥା ହେଇଛି। ଆଉ ଜେସିବି ନ ମିଳିବାରୁ ବି ଆମେ ବହୁତ ହଇରାଣ ହେଇଥିଲୁ 3 ଦିନ 4 ଦିନ ଯାକେ। ଗୋଟେ ଆମର ଗୋମାତା ଦେଖନ୍ତୁ କେମିତି ଗୋଟେ ପଡ଼ିଆରେ ପଡ଼ିଥିଲେ, ଯାହାକି ଆମେ ତାଙ୍କ ପାଖକୁ ହିଁ ବି ଯାଇପାରିଲୁନି। ମାନେ ଏତେ ସ୍ମେଲ୍ ହେଇଯାଇଥିଲା ଯେ ଆମର ଯେଉଁ ଜେସିବି ଭାଇ, ସେ ବି ସମୟ ଦେଇପାରିନଥିଲା ଆମକୁ ଯେ ଆମର ଏଇ ଗୋମାତାକୁ ନେଇକି ସମାଧି କରିବା ପାଇଁ। ତାପରେ ସେଇ ଗୋଟେ ଦିନରେ ଆମର ଦୁଇ ଦୁଇଟି ପ୍ରାଣ ହରେଇଛନ୍ତି। ଆମର ଏଇ ଗୋମାତା ଆଉ ନନ୍ଦୀ ମହାରାଜ ଏକାବେଳେ ଦୁଇ ଜଣ ଯାକ ପ୍ରାଣ ହରେଇଛନ୍ତି। ବର୍ତ୍ତମାନ ଆପଣ ବି ଦେଖିପାରୁଥିବେ, ଜେସିବି ଆମେ ଯେଉଁ ଡାକିଥିଲୁ 3 ଦିନ ପରେ, ମାନେ 4 ଦିନ ଦିନ ହିଁ ଜେସିବି ଆମର ଆସିଥିଲା ଆମର ଗୋମାତାକୁ ସମାଧି କରିବା ପାଇଁ ଆଉ ଆମର ନନ୍ଦୀ ମହାରାଜକୁ। ତ ଗୋଟେ ଜାଗାରେ ହିଁ ଗାଡ଼ କରିକି ଆମେ ତାକୁ ଗୋମାତାକୁ ଆଉ ନନ୍ଦୀ ମହାରାଜକୁ ସମାଧି କରିଥିଲୁ। ତାପରେ ଆମେ ଲୁଣ ତାକୁ ଦେଇଥିଲୁ, ଯାହାକି ଆମର ଗୋମାତା ଯଥାଶୀଘ୍ର କେମିତି ଭୂମିରେ ସେ ମିଶିଯିବେ ବୋଲି। ଆପଣମାନଙ୍କୁ ବିନୀତ ଅନୁରୋଧ ଭାଇ, ଆମର ପାଖରେ ଏତିକି ବି ସାମର୍ଥ୍ୟ ନାହିଁ କି ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, ଯାହାଫଳରେ କି ଆମେ ଗୋମାତାକୁ ସମାଧି କରିବାରେ ଆମକୁ ବହୁତ କଷ୍ଟ ହେଉଛି। ଆମ ପାଖରେ ଆର୍ଥିକ ଅବସ୍ଥା ବହୁତ କମଜୋର। ତେଣୁ ପଇସା ଆମର ଯେତିକି ଭାଇ ଡୋନେଟ୍ କରୁଛନ୍ତି, ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ଆର୍ଥିକ ଅବସ୍ଥାରେ ମାନେ ଆର୍ଥିକ ସହାୟତା ବହୁତ କରୁଛନ୍ତି। ଆମର ବିଜୁ ଭାଇ ଅଛନ୍ତି, ଲାଙ୍ଗିଯୋଡ଼ାର ବିଜୁ ଭାଇ, ଯିଏ ଡିଲରସିପ୍ କରୁଛନ୍ତି। ବହୁତ ଥର, ଯେତେ ଥର ମୁଁ ମେସେଜ୍ କରିଛି ଗ୍ରୁପ୍ରେ, ସେ ସେତିକି ଥର ହିଁ 500 ନଚେତ୍ 1000 ଏମିତି ଦେଇଛନ୍ତି ଆମର ଗୋମାତାକୁ ଆର୍ଥିକ ସାହାଯ୍ୟ ସମାଧି କରିବାରେ, କିମ୍ବା ଆମର କିଛି ଗୋମାତା ଯଦି ପଡ଼ିଥିବାରେ ତାକୁ ମେଡ଼ିସିନ୍ ପତ୍ର ହେଉ, ଯାହା ବି ହେଉ, ତାକୁ ସମାଧି କରିବାରେ ସାହାଯ୍ୟ କରିଥାଏ। ଆଉ ଆମର ଯିଏ ଜେସିବି ଭାଇ ଆଲୋକ ବାବୁ, ଯିଏ ଆଲୋକ ଭାଇ, ସେ ଜେସିବିର ମାଲିକ, ଯାହାକି ଅପରେଟର ଯେଉଁ ନଥିବା ପାଇଁ, ମାନେ ନଥିଲେ ବୋଲି ସେ ନିଜେ ହିଁ ଆସିକି ଆମର 3 ଦିନ 4 ଦିନ ପରେ ନିଜେ ଆସିଥିଲେ ଜେସିବି ନେଇକି ସମାଧି କରି। ସେ ବି ବହୁତ ଜାଗାରେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଆପଣଙ୍କୁ ଭାଇ ବିନୀତ ଅନୁରୋଧ, ଆମର ସ୍କାନର୍ ଦିଆଯାଇଛି, ତ ସେଇ ସ୍କାନର୍ରେ ହିଁ ଆପଣମାନେ ଆର୍ଥିକ ସହାୟତା କରନ୍ତୁ। କିଛି ସହାୟତା କଲେ ଆମେ ଏମିତି ହିଁ ଗୋମାତାଙ୍କୁ ଆମେ ସମାଧି କରିପାରିବୁ।